ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ନେଇ ଆସୁଛି ଆପଣଙ୍କ ପାଇଁ ଗୋଟେ ସଚେତନତା ଭିଡ଼ିଓ, କେମିତି ତିଆରି ହେଉଛି ପ୍ଲାଷ୍ଟିକ୍ ଅଣ୍ଡା, ଯାହାକୁ ଆପଣମାନେ ମାର୍କେଟରୁ କିଣି ଖାଉଛନ୍ତି। ଆଉ ଚାଲନ୍ତୁ ନା ଦେଖିଦେବା ତାର ଭିଡ଼ିଓଟା। ଆପଣମାନେ କ'ଣ ଜାଣନ୍ତି କି ଆପଣ ଯେଉଁ ଅଣ୍ଡା ଘରେ ଖାଉଛନ୍ତି ସେଟା କୁକୁଡ଼ା ଦିଆ ଅଣ୍ଡା ନା ବିଷଧର ଅଣ୍ଡା? ଆପଣମାନେ ଜାଣି ଶୁଣିକି ବହୁତ ଆଚମ୍ବିତ ହେଉଥିବେ ଯେ କି ଆମ ମାର୍କେଟକୁ ଏବେ ଆସିଯାଇଛି ଯାହାକି ପ୍ଲାଷ୍ଟିକ୍ ଅଣ୍ଡା, ଯାହାକି ବିଷ ଅଣ୍ଡା। ଆପଣମାନେ ଖାଇଲେ ଆପଣଙ୍କ ଦେହ ପ୍ରତି ବହୁତ ଖରାପ ଆଉ ବିପଦ ମଧ୍ୟ। ତେଣୁ ଚାଲନ୍ତୁ ନା ଦେଖିବା। ଆପଣ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ମୁଁ ମିଛ କହୁଛି କି ସତ କହୁଛି। ତେଣୁ ଚାଲନ୍ତୁ ଦେଖିନେବା ଏଇଟା କି ଅଣ୍ଡା। ସତରେ ମଣିଷ ଏତେ ତଳକୁ ଖସିଯାଉଛି କ'ଣ ପାଇଁ? ଏତେ ସାଇନ୍ସ ଏତେ ଆଗକୁ ଗଲା ପରେ ବି ଲୋକମାନେ ଜାଣିପାରୁନାହାନ୍ତି। ଶେଷରେ ନିଜେ ବିଷ ହିଁ ନିଜେ ଖାଇବା ପାଇଁ ତିଆରି କରୁଛନ୍ତି। ସମସ୍ତଙ୍କ ପ୍ରିୟ ଅଣ୍ଡାଟିଏ, ସମସ୍ତଙ୍କ ଘରେ ଅଣ୍ଡା ଖାଆନ୍ତି। ପ୍ରାକୃତିକ ପ୍ରକୃତିର ଭଗବାନ ତିଆରି କରିଥିବା ଯେଉଁ କୁକୁଡ଼ା ଅଣ୍ଡା ହେଉ କି ବତକ ଅଣ୍ଡା ହେଉ, ଆମେମାନେ ତାକୁ ଖାଇଲେ ଆମ ଦେହରେ ଭିଟାମିନ୍ ହୁଏ କି ଯାହାଫଳରେ ଆମ ସୁସ୍ଥ ସବଳ ହୁଅନ୍ତି। କିନ୍ତୁ ମଣିଷ ଏତେ ତଳକୁ ନିଜେ ଖସି ଯାଉଛି, ଶେଷରେ ନିଜେ ଏମିତି ବିଷ ଅଣ୍ଡା ତିଆରି କରୁଛି, ଯାହାକି ମଣିଷମାନେ ହିଁ ମଣିଷମାନଙ୍କୁ ହିଁ ବିକ୍ରି କରୁଛନ୍ତି କିଛିଟା ଟଙ୍କା ପାଇଁ। ଏମିତି ନିଜ ବିବେକ, ମାନବିକତା ସବୁକିଛି ନିଜେ ନିଲାମ କରିଦେଉଛି। କ'ଣ ପାଇଁ ଏମିତି ମଣିଷ କରୁଛି? ଆପଣମାନେ ଦେଖିକି ଆଚମ୍ବିତ ହେଇଯାଉଥିବେ ନା? ହଁ ଆଜ୍ଞା, ଏବେଠୁ ନିଶ୍ଚିତ ଭାବରେ ଆପଣମାନେ ସତର୍କ ହେଇଯାଆନ୍ତୁ। ଅଣ୍ଡା ଯେକୌଣସି ଅଣ୍ଡା ଦୋକାନରୁ ଆଣିବା ପୂର୍ବରୁ ତାକୁ ଭଲସେ ଟେଷ୍ଟ କରନ୍ତୁ, ଦେଖନ୍ତୁ, ଆଗେ ଚେକ୍ କରନ୍ତୁ, ତାପରେ ନିଜେ ଘରେ ରୋଷେଇ କରି ଖାଆନ୍ତୁ। କାହିଁକିନା ଏଇ ଯେଉଁ ଅଣ୍ଡା ଗୁଡ଼ା ଆମେ ଖାଉଛନ୍ତି ପ୍ରକୃତରେ କୁକୁଡ଼ା ଦିଆ ଅଣ୍ଡା ନୁହେଁ। ଏତେ ଅଣ୍ଡା ଆସିବ କେଉଁଠୁ? ନିଜେ ଘରେ ଦେଶୀ କୁକୁଡ଼ା ପାଳନ୍ତୁ ଏବଂ ନିଜ ଅଣ୍ଡା ହିଁ ଖାଆନ୍ତୁ। ବାହାର ମାର୍କେଟରୁ ଅଣ୍ଡା କିଣନ୍ତୁ, ଯଦି ବି ଆଣୁଛନ୍ତି ଠିକ୍ ସେ ଦେଖିକି ଆଣନ୍ତୁ ଆଉ ନିଜେ ଖାଇ ଭଲ ଅଣ୍ଡା ଖାଆନ୍ତୁ ଆଉ ନିଜେ ସୁରକ୍ଷିତ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଏ ବିଷ ଅଣ୍ଡା ଆପଣମାନେ ଖାଆନ୍ତୁ ନାହିଁ।